ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଏକ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ଉଠି ମୁଁ ପ୍ରଥମ ସୂର୍ଯ୍ୟଙ୍କର ଦର୍ଶନ କରିଥିଲି। ତାପରେ ପଳେଇଲି କିଚେନ୍ ଟିକେ ଚା ବନେଇବା ପାଇଁ। ଏଠି ଅଦା ପକେଇକି ଟିକେ ନାଲି ଚା ବନେଇଦେଲି, କଡ଼କ ବାଲା ଚା ଟିକେ। ଏଠି ଚା ବନେଇକି ନେଇକି ବାପାଙ୍କୁ ଦେଇଦେଲି। ଏବେ ମୁଁ ଆସିଗଲି ଟିକେ ଷ୍ଟାଇଲ୍ ମାରିକି ଟିକେ ଚା ପିଇବା ପାଇଁ। ଏଠି ମୁଁ ଚା ପିଉଛି। ଚା ପିଇ ସାରିଲା ପରେ ପଳେଇଲି ଗାଧେଇବା ପାଇଁ। ମୋର ସବୁ ନିତ୍ୟକର୍ମ ସାରି ଗାଧେଇ A ପାଧେଇ few ପଳେଇ ଆସିଲି। moments later. ଆସିଲା ପରେ ଚାଲିଲି ଏବେ ଠାକୁରଙ୍କ ପୂଜା କରିବା ପାଇଁ। ଏଠି ମୁଁ ଠାକୁରଙ୍କ ପୂଜା କରିସାରିଛି। ଏବେ ଭାତ ବସେଇଦେଲି ଏପଟେ। ଏପଟରେ ଗ୍ୟାସ୍ରେ ଆସିକି ମାଛ ଭାଜୁଛି। ମାଛ ଭାଜି ସାରିଲେ ପଖାଳ ଖାଇବି ବୋଲି ମାଛ ଭାଜି। ବାପା ଆଣିଥିଲେ ମାଛ। ଏଠି ମୁଁ ପଖାଳ ନେଇ ଆସିଛି, ମାଛ ଭଜା ଆଣିଥିଲେ ଆମ ବାଡ଼ିରୁ ଶାଗ। ଏଠି ମୁଁ ବିକାଳି ଓଳି ଆସିଥିଲି ଟିକେ। ଆମ ଗାଁରେ ହାତୀ ଆସି କେମିତି ଘର ଭାଙ୍ଗି ଦେଇଛନ୍ତି, ଦେଖିବା ପାଇଁ ଆସିଥିଲି। କେତେ କ'ଣ କ୍ଷତି କରିଦେଇଛନ୍ତି। ମୁଁ ଜମା ବି ଦେଖିନଥିଲି ହାତୀଙ୍କୁ ଏତେ ପାଖରେ। ମୁଁ ଶୁଣିବା ପାଇଁ ପାଇଥିଲି, ବାପା କହିବାରୁ ମୁଁ ଆସିଥିଲି ଦେଖିବା ପାଇଁ। କେତେ ଭାଙ୍ଗି ଦେଇଛନ୍ତି, କେମିତି ପୁରା ନୂଆ ଘରଟା ଜଣେ ବନେଇଥିଲେ, ଏମିତି ଭାଙ୍ଗିକି ଅବସ୍ଥା କରିଛନ୍ତି। ହାତୀମାନଙ୍କ ପାଇଁ କ'ଣ କରାଯିବ, ଆପଣମାନେ ନିହାତି କୁହନ୍ତୁ। ଚାଷବାସ କିଛି ବି କରିବ ନାହିଁ। ଏପଟେ ଦେଖନ୍ତୁ, ଘର ଭିତରେ କେମିତି ଝରକା ଭିତରେ ଝରକାଟାକୁ ଉପୁଡ଼ିକି ଘର ଭିତରକୁ ପଶିକି ଆସିଛି। ଧାନ ଫାନ ସବୁ ଥିଲା, ଖାଇକି ପୁରା ନଷ୍ଟ କରି ପକେଇଛି। ବାହାରେ ବହୁତ କ୍ଷତି କରିଦେଇଛି ହାତୀ। ରହିଲି ସାଙ୍ଗମାନେ, ଦେଖା ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।